ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ "ଉପଯୁକ୍ତ ବେଶ ପକାଇ ଆସ", ଏହାରି ଉପରେ ପଢ଼ିବା। ଆମର ପୂର୍ବ ଶ୍ରେଣୀରେ ଆମେ ଏହି ଗପଟି ବିଷୟରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଏହାର କେତେକ ଶବ୍ଦ ଭଣ୍ଡାର ସହିତ ପରିଚିତ ହେବା। ପ୍ରଥମ ଶବ୍ଦଟି ହେଲା ନଅର। ନଅରର ଅର୍ଥ ହେଲା ରାଜପ୍ରାସାଦ। ନଅରରେ ରଜାମାନେ ବାସ କରନ୍ତି। ସେମିତି ଆଉ ଗୋଟିଏ ପଦ ଡେରା। ଏହାର ଅର୍ଥ ସାମୟିକ ରହଣି ପାଇଁ ଅସ୍ଥାୟୀ ତମ୍ବୁ ପକା ଶିବିର। ତେବେ ଏଇ ଡେରାକୁ ନେଇ ଆମେ ଗୋଟିଏ ବାକ୍ୟ ତିଆରି କରିବା। ତେବେ ବାକ୍ୟଟି ହେଲା, ଶିକାରୀମାନେ ଶିକାର କରିବା ବେଳେ ଜଙ୍ଗଲରେ ଡେରା ପକାଇଥାନ୍ତି। ସେହିପରି ଶିବିର। ଶିବିର ଆର ଅର୍ଥ ହେଲା ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ ନିମନ୍ତେ ଆଶ୍ରୟସ୍ଥଳ। ସେହିପରି ଆମେ ବି କହିପାରିବା ଯେ ଶିକାରୀମାନେ ଶିକାରୀ ଉଦ୍ଦେଶ୍ୟରେ ଯେତେବେଳେ ଜଙ୍ଗଲ ଯାଇଥାନ୍ତି, ସେତେବେଳେ ସେମାନେ ଶିବିର ପକାଇଥାନ୍ତି। ତା ପରବର୍ତ୍ତୀ ପଦ ହେଲା ଦୂତ। ରାଜା ମହାରାଜାମାନଙ୍କର ସମ୍ବାଦ ବାହକ। ଆଗ କାଳରେ ରାଜାମାନେ ଦୂତ ମାଧ୍ୟମରେ ସମ୍ବାଦ ଆଦାନ ପ୍ରଦାନ କରୁଥିଲେ। ପରବର୍ତ୍ତୀ ପଦ ଚେଲା। ଏହାର ଅର୍ଥ ହେଲା ସାଧୁ ସନ୍ନ୍ୟାସୀଙ୍କ ଶିଷ୍ୟ। ତେବେ ଚେଲାମାନେ ସାଧୁ ସନ୍ନ୍ୟାସୀଙ୍କର ସେବା କରନ୍ତି ଏବଂ ସାଧୁ ସନ୍ନ୍ୟାସୀମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି। ବେଶ ପକାଇବା, ତାମାନେ ପୋଷାକ ପିନ୍ଧିବା। ପର୍ବପର୍ବାଣୀ ଦିନମାନଙ୍କରେ ଆମେ ଭାରି ସୁନ୍ଦର ବେଶ ପକାଇଥାଉ। ତା ପରବର୍ତ୍ତୀ ହେଲା ଯାହାର କରିବା, ହାଜର କରିବା। That is ହାଜର କରିବା, ପହଞ୍ଚାଇବା। ଚୋରକୁ ଦରବାରରେ ହାଜର କରିବା ପାଇଁ ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ। ତା ପରବର୍ତ୍ତୀ ପଦ ହେଲା ବାହାଦୁରୀ। ଏହାର ଅର୍ଥ ହେଲା ଆତ୍ମ ପ୍ରଶଂସାମୂଳକ ବଡ଼ପଣିଆ କହିବା। ଅଧିକାଂଶ ଲୋକ ନିଜର ବଡ଼ିମା ଏବଂ ବାହାଦୁରୀ ବଖାଣିଥାନ୍ତି। ଏହା ମଣିଷର ଏକ ପ୍ରକୃତି। ତା ପରବର୍ତ୍ତୀ ପଦ ହେଲା ଉଭା, ଉପସ୍ଥିତ ହେବା। ଯେ ମହାଭାରତରେ ବର୍ଣ୍ଣନା କରାଯାଇଛି ଯେ ଅର୍ଜୁନଙ୍କ ଆଗରେ ସ୍ୱୟଂ ଭଗବାନ ଉଭା ହୋଇଥିଲେ। ତା ପରବର୍ତ୍ତୀ ପଦଟି ହେଲା ଲୋଟିଯିବା ବା ଗଡ଼ିଯିବା। ପିଲାଟି ଯନ୍ତ୍ରଣାରେ ଛଟପଟ ହୋଇ ଭୂମି ଉପରେ ଲୋଟି ପଡ଼ୁଛି। ତାପରେ ଆସ ଜାଣିବା କେତୋଟି ନୂଆ ଶବ୍ଦ। ପ୍ରଥମ ଶବ୍ଦଟି ପରିଧେୟ। ପରିଧେୟ ମିନ୍ସ ପୋଷାକ। ପରିଧେୟ ମଣିଷର ତିନୋଟି ଆବଶ୍ୟକ ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ପଦ ହେଲା ଦୃଷ୍ଟିଗୋଚର। ସନ୍ଧ୍ୟା ହେଲେ ସୂର୍ଯ୍ୟ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ସ୍ୱାଭାବିକ। କୋଭିଡ଼ ଯୋଗୁଁ, କରୋନା ଭୂତାଣୁ ଯୋଗୁଁ ଆଜି ସ୍ୱାଭାବିକ ଜୀବନଯାତ୍ରା ଅସ୍ତବ୍ୟସ୍ତ। ରତ୍ନ ଖଚିତ। ରତ୍ନ ଖଚିତ ନେଇ ଗୋଟିଏ ବାକ୍ୟ କରିବା। ରାଜାଙ୍କ ମୁକୁଟ, ସିଂହାସନ ରତ୍ନ ଖଚିତ ହୋଇଥାଏ। ଅଗତ୍ୟା। ଚୋରଟି ଅଗତ୍ୟା ଛାତରୁ ଡେଇଁ ପଡ଼ିଲା। ନିଶାର୍ଦ୍ଧ। ନିଷାଦ ସମୟ ଭାରି ଭୟଙ୍କର। ଅସାଧାରଣ। ମହାତ୍ମା ଗାନ୍ଧୀ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ତା ପରବର୍ତ୍ତୀ ପଦଟି ହେଲା ବିଶେଷତ୍ୱ, ଯେ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ବିଶେଷତ୍ୱ ଥାଏ। ଅର୍ ଏମିତି ବି କହିପାରିବା, ଗୀତ ଗାଇବା ହେଉଛି ତାର ବିଶେଷତ୍ୱ। ପରବର୍ତ୍ତୀ ପଦ ହେଲା ଉଦ୍ଧତ। ଉଦ୍ଧତ ଲୋକମାନେ ଆତ୍ମ ବଢ଼ିବା ଦେଖାଇ ହୁଅନ୍ତି, କାହାକୁ ଖାତିରି କରନ୍ତିନି ଏବଂ ଲୋକମାନଙ୍କର ଘୃଣାର ପାତ୍ର ହୋଇଥାନ୍ତି। ତା ପରବର୍ତ୍ତୀ, ଆସ କଥାବାର୍ତ୍ତା ହେବା। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ? ରାଜା ମନ୍ତ୍ରୀକୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝି ପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। ତାପରେ ଦେଖିବା, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ଉତ୍ତର, ଚଲାବୁଲା। ଚୈତନ୍ୟ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଉତ୍ତର, କାଠ ପତ୍ର। ଅର୍ଥାତ୍ ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଚୈତନ୍ୟ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ସେମିତି ସେହିପରି ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଥାନ୍ତି। ଉତ୍ତର, ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଥାନ୍ତି। ଘ, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ତାପରେ ଆମେ ଦେଖିବା, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଜନହୀନ, ଧନ ଶୂନ୍ୟ। ଧନହୀନ ମିନ୍ସ ଧନ ଶୂନ୍ୟ। ବୁଦ୍ଧିହୀନ, ବୁଦ୍ଧି ଶୂନ୍ୟ। ମନ୍ତ୍ରହୀନ, ମନ୍ତ୍ର ଶୂନ୍ୟ। ଜ୍ଞାନହୀନ, ଜ୍ଞାନ ଶୂନ୍ୟ। ବସ୍ତ୍ରହୀନ, ବସ୍ତ୍ର ଶୂନ୍ୟ। କ୍ରିୟାହୀନ, କ୍ରିୟା ଶୂନ୍ୟ। ଭକ୍ତିହୀନ, ଭକ୍ତି ଶୂନ୍ୟ। ତେବେ ଏଇଠି ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା ଏହିପରି କିପରି। ଦେଖ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷ ଥିବା ପଦ ଚାରିପଟେ ମୁଣ୍ଡଳା, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଘରା ଏବଂ ତୃତୀୟ ପୁରୁଷ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ତେବେ ଏହାରି ପୂର୍ବରୁ ଆମେ ଜାଣିବା ଏଇ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କ'ଣ। ତେବେ ଆସ, ଆମର ସାହିତ୍ୟ ବ୍ୟାକରଣରେ ବିଶେଷ୍ୟ କୁହାଯାଏ। କ'ଣ କୁହାଯାଏ? ବିଶେଷ୍ୟ। ବିଶେଷ୍ୟ ମାନେ କ'ଣ? ଯେ ଆମେ ଯେଉଁ ସବୁ ଜିନିଷ ଦେଖୁଛେ, ଅନୁଭବ କରୁଛେ, ସେଗୁଡ଼ାକ ଗୋଟେ ଗୋଟେ ଜିନିଷ। ତା ମାନେ ଆମର ତ ଜୀବନ୍ତ ଅଛନ୍ତି ଏବଂ ନିର୍ଜୀବ ବସ୍ତୁ ଅଛନ୍ତି। ତେବେ ପ୍ରତ୍ୟେକ ବସ୍ତୁ କିମ୍ବା ପଦାର୍ଥ କିମ୍ବା ଜିନିଷକୁ ଆମେ ଓଡ଼ିଆ ବ୍ୟାକରଣରେ ବିଶେଷ୍ୟ କହିଥାଉ। ସେ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ଲାଗେ, ତାକୁ ଆମେ ସର୍ବନାମ କହିଥାଉ। ତେବେ ସର୍ବନାମ ଗୁଡ଼ିକ ହେଲା ମୁଁ, ଆମ୍ଭେ, ତୁ, ତୁମ୍ଭେ, ସେ, ସେମାନେ ଇତ୍ୟାଦି ଇତ୍ୟାଦି। ମୁଁ ଏକ ବଚନ, we ବହୁବଚନ, ସେ ଏକ ବଚନ, ସେମାନେ ବହୁବଚନ। ସେମିତି ଆଉ ଯେତିକ ରହିଲା, ସେଗୁଡ଼ାକ ତୃତୀୟ ପୁରୁଷ। ତା ମାନେ ଆଜି ଏଠାରେ ଆମେ ବୁଝିଲେ ଯେ ମୁଁ, ଆମ୍ଭେ ହେଉଛି ପ୍ରଥମ ପୁରୁଷ, ତୁ, ତୁମେ ହେଉଛନ୍ତି ଦ୍ୱିତୀୟ ପୁରୁଷ, ଆଉ ଯେତିକ ରହିଲେ ସେଗୁଡ଼ିକ ତୃତୀୟ ପୁରୁଷ। ତେବେ ଆଜି ଆମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ ବିଷୟରେ ବୁଝିବା ଏବଂ ଜାଣିବା। ତେବେ ଦେଖିବା, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ପ୍ରଥମ ପୁରୁଷ, ଏଣୁ ତାକୁ ଆମେ ମୁଣ୍ଡୁଳା ବୁଲେଇବା। କ'ଣ କହିଲେ? ଆମେ ତାକୁ କ'ଣ କରିବା? ମୁଣ୍ଡୁଳାଟିଏ ବୁଲେଇ ଦେବା। ମୁଁଟା ହେଲା ପ୍ରଥମ ପୁରୁଷ। ତାପରେ ମୁଁ ମୋ ଜନ୍ମଭୂମିକୁ, ଜନ୍ମଭୂମିଟା ହେଲା ତୃତୀୟ ପୁରୁଷ, ଏଣୁକରି ତାକୁ ଆମେ ତ୍ରିଭୁଜ ଭିତରେ ରଖିଦେବା। ଠିକ ହେଲା ନା? ତାକୁ ରଖିଲେ ତ୍ରିଭୁଜରେ। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ସେମିତି ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଇଏ ପଙ୍କଜ ବାବୁ ହେଉଛନ୍ତି ତୃତୀୟ ପୁରୁଷ। ମୁଁ କହିଥିଲି, ମୁଁ, ଆମ୍ଭେ ପ୍ରଥମ ପୁରୁଷ, ତୁ, ତୁମ୍ଭେ ଦ୍ୱିତୀୟ ପୁରୁଷ, ଆଉ ଯିଏ ରହିଲେ ତୃତୀୟ ପୁରୁଷ। ଏଣୁକରି ଆମେ ଯେହେତୁ ପଙ୍କଜ ବାବୁ ତୃତୀୟ ପୁରୁଷ, ତାକୁ ଆମେ ତ୍ରିଭୁଜ ଭିତରେ ରଖିଦେବା। ଠିକ ହେଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, ତୁମେ କାହାକୁ ଖୋଜୁଛ? ମୁଁ ତମକୁ କହିଥିଲି, ମୁଁ, ଆମେ ପ୍ରଥମ ପୁରୁଷ, ତୁ, ତୁମ୍ଭେ ଦ୍ୱିତୀୟ ପୁରୁଷ। ଏଣୁକରି ଏଠି ତୁମେ ଯେହେତୁ ଅଛି, ଇଏ ହେଲା କ'ଣ ନା ଦ୍ୱିତୀୟ ପୁରୁଷ। ଏଣୁକରି ଆମେ କ'ଣ କରିବା? ଆକୁ ତୁମକୁ ବକ୍ସ ଭିତରେ ରଖିଦେବା। ରଖିଦେଲି। କାହାକୁ ଖୋଜୁଛ, ଏଇ ଯେଉଁ କାହାକୁଟା ହେଇଗଲା ତୃତୀୟ ପୁରୁଷ, ଆକୁ ଆମେ ରଖିଦେବା ତ୍ରିଭୁଜ ଭିତରେ। ଠିକ ହେଲା। ତାପରେ ଦେଖିବା, ଆପଣଙ୍କୁ ମୁଁ କିଛି କହିବି। ଏଇ ଯେଉଁ ଆପଣ, ଆପଣ ହେଲା କ'ଣ ନା ତୃତୀୟ ଦ୍ୱିତୀୟ ପୁରୁଷ, ଏଣୁକରି ତାକୁ ଆମେ ବକ୍ସ ଭିତରେ ରଖିଦେବା। ମୁଁ ହେଲା ପ୍ରଥମ ପୁରୁଷ, ତାକୁ ମୁଣ୍ଡୁଳା ଭିତରେ ରଖିଦେବା। ଠିକ ଅଛି, କିଛି କହିବି। ତାପରେ ଆସିଲା ସେ। ସେ ତୃତୀୟ ପୁରୁଷ, ଆମେ ଏଇ କଥା ଜାଣିଛେ। ତାକୁ ଆମେ କେଉଁ ଭିତରେ ରଖିଦେବା ନା ତ୍ରିଭୁଜ ଭିତରେ ରଖିବା। କଦାପି ମିଛ କହନ୍ତି ନାହିଁ। ଏଇଟା ମିଛ ଗୋଟେ ଅଛି, ଇଏ ମଧ୍ୟ ଗୋଟିଏ ବିଶେଷ୍ୟ, ଇଏ ମଧ୍ୟ ତୃତୀୟ ପୁରୁଷ। ଏଣୁକରି ତୃତୀୟ ପୁରୁଷକୁ, ଯେହେତୁ ତୃତୀୟ ପୁରୁଷକୁ ଆମେ ତ୍ରିଭୁଜ ଭିତରେ ରଖୁଛେ, ମିଛଟିକି ମଧ୍ୟ ଆମେ ତୃତୀୟ ପୁରୁଷ ତ୍ରିଭୁଜ ଭିତରେ ରଖିଦେବା। ତେବେ ଆମେ ବର୍ତ୍ତମାନ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟକୁ ଯିବା। 5 ନମ୍ବର, ଠିକ ବନାନ ଲେଖା ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ପ୍ରଥମଟା ହେଲା ଦେଇଛି ବିସ୍ମୟ, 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 ବିସ୍ମୟ ଦେଇଛି। ତେବେ ପ୍ରଥମ ବିସ୍ମୟଟି ଠିକ, ତାକୁ ମୁଁ ମୁଣ୍ଡଳା ବୁଲେଇ ଦେଇଛି। କ'ଣ କହିଲି? ତାକୁ ମୁଁ କ'ଣ କରିବି ନା ମୁଣ୍ଡୁଳା ବୁଲେଇ ଦେଇ, ଯେଉଁଟା ଠିକ ମୁଁ ତାକୁ ଗୋଲ ବୁଲେଇ ଦେଉଛି। ରାଇଟ୍। ତା ପରବର୍ତ୍ତୀ ହେଲା ଖ, ପୋଷାକ, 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 ପୋଷାକ। ତେବେ କେଉଁ ପୋଷାକଟା? 2 ନମ୍ବର ପୋଷାକଟିର ବନାନ ଠିକ, ତାକୁ ମୁଣ୍ଡୁଳା ବୁଲେଇଦେଲି। ରାଇଟ୍। ପରବର୍ତ୍ତୀ ହେଲା ସମ୍ମୁଖ, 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 ସମ୍ମୁଖ। ଏଇ ଚାରିଟି ପଦ ମଧ୍ୟରୁ ତୃତୀୟ ପଦ ସମ୍ମୁଖଟି ଠିକ, ତାକୁ ମୁଁ ମୁଣ୍ଡୁଳା ବୁଲେଇ ଦେଲି। ଠିକ। ତା ପରବର୍ତ୍ତୀ ହେଲା ସନ୍ନ୍ୟାସୀ, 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 ସନ୍ନ୍ୟାସୀ। ଏଇ ଭିତରୁ କେଉଁଟା ଅଛି ନା ସନ୍ନ୍ୟାସୀ, ସ ନ୍ୟା ନ ତଳେ ନ ରହିବା ଦରକାର। ତାର ସ ଦୀର୍ଘ ଇ, ସେ ଶେଷ ପଦଟି ଠିକ୍, ତାକୁ ମୁଣ୍ଡଳା ବୁଲେଇ ଦେଲି। ସେମିତି ଅଶ୍ରୁ, ଅଶ୍ରୁ ମଧ୍ୟରେ ଇଏ ହେଲା ଅ ସରେ ର ଫଳା ହସଉକାର ଅଶ୍ରୁ, ଏଇ ଜାଗାରେ ଆମେ ମୁଣ୍ଡଳା ବୁଲେଇ ଦେଲି ବା 2 ନମ୍ବର। ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାହାକୁ ବାଛି ଅଲଗା ଲେଖିବା। କେଉଁଟା କେଉଁଟା ଅଲଗା ଲେଖିଦେବା ନା ସାଧାରଣର ବିପରୀତ ହେଲା ଅସାଧାରଣ, ତାକୁ ମୁଣ୍ଡଳା ବୁଲେଇ ଦେଲି। ତାପରେ ଆସିଲା ଅନୁମତି, ଅନୁମତି ଗୋଟେ ଆସିଲା। ତାପରେ ଆସିଲା ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉଛି ତାହାକୁ ଅଲଗା ଲେଖିବା, ଠିକ୍ ଅଛି। ତେବେ ଉତ୍ତର ଅସାଧାରଣ, ଅନୁମତି, ଅବକାଶ, ଆଉ ଗୋଟେ ଆସିଲା ଅବକାଶ। ତାପରେ ଆସିଲା ଅଗତ୍ୟା, ଏଇ ଜାଗାରେ ଅଛି ଅଗତ୍ୟା। ତା ପରବର୍ତ୍ତୀ ହେଲା ଅଯୋଗ୍ୟ। ତାପରେ ଦେଖିବା ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ରାତିରେ ଆମେ ଏହିପରି ଲେଖିପାରିବା ଯେ ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ପ୍ରଶ୍ନ ପଚାରି ପାରିବା। ପ୍ରଶ୍ନଟି ହେବ ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା। ତାପରେ ଦେଖିବା ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ବୁଢ଼ା କେଉଁଠି ଶୋଇପଡ଼ିଲା। ସେମିତି ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ, ଇଏ ତ ଗଲା କହିଲେ। ପରବର୍ତ୍ତୀ ଦେଖିବା ହେଲେ ତାଙ୍କୁ ନିଦ ହେଲା ନାହିଁ। ତା ପରବର୍ତ୍ତୀ ଦେଖିବା ବୁଢ଼ା ଭାବୁଥାଏ ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି। କେଉଁମାନେ ଫସଲ କରିଥିଲେ ପ୍ରଶ୍ନ। ତାପରେ ଦେଖିବା ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। କ୍ଷେତକୁ କିଏ ଉଠିଆ କରନ୍ତା? ନିଜ କ୍ଷେତରେ ସେ ଚଳନ୍ତା ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥାନ୍ତା? ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ବୁଢ଼ାକୁ କ'ଣ ହେଲା? ଭାବୁ ଭାବୁ ନିଦ ଲାଗିଗଲା। ତାପରେ ଦେଖିବା କ'ଣ ଅଛି ଇଏ। ତା ପରବର୍ତ୍ତୀ ପ୍ରଶ୍ନ ହେଲା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ତା ପରବର୍ତ୍ତୀ ପ୍ରଶ୍ନ ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି ମନ୍ତ୍ରୀ ତାହାକୁ ଦେଖିପାରୁ ନାହାନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ହେଲା ଗ ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀକୁ ଭେଟ କରିବାକୁ ଉଦ୍ୟମ କଲେ। ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏ କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ରାଜା ତାଙ୍କର ବିଜୟ, କ୍ଷମତା, ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ତା ପରବର୍ତ୍ତୀ ପ୍ରଶ୍ନ କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ସରଳ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତାପରେ ଦେଖିବା ନିଜ ଭାଷାରେ ବୁଝାଇ ଲେଖ। ପୁଅ, ଏ ବେଶରେ ତୁମେ କେତେ ସୁନ୍ଦର ଦିଶୁଛ। ତାକୁ ବୁଝାଇ ଲେଖିବା, ସରଳ ଭାଷାରେ ପ୍ରକାଶ କରିବା। ତେବେ ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଅ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏହିଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ କଲେ। ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟିକୁ କହିଥିଲେ। ତେବେ ଏହି ପ୍ରସଙ୍ଗଟି ଶିକ୍ଷାମୂଳକ। ତା ପରବର୍ତ୍ତୀ ଦେଖିବା କ'ଣ ଅଛି। ଆଚ୍ଛା, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛି ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ: ନୀଳାଭ, ଉଜ୍ଜ୍ୱଳ ନୀଳବର୍ଣ୍ଣ। ଚିଲିକାର ନୀଳାଭ ଜଳରାଶି ଅତି ମନୋହର। କ ଆସିଲା ଦୃଷ୍ଟିଗୋଚର, ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ତେବେ ଦୃଷ୍ଟିଗୋଚର ଆସିଲା ଠିକ୍ ଅର୍ଥ ପରିଷ୍କାର ଭାବରେ ଦେଖିବା। ବାକ୍ୟ: ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉ ନାହାନ୍ତି। ଯେପରିକି ଆମେ କହିଥିଲେ, ସୂର୍ଯ୍ୟ ବୁଡ଼ିଗଲେ ଆଉ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ପରବର୍ତ୍ତୀ ହେଲା ଅଗତ୍ୟା। ତାର ଅର୍ଥ ଦେଇଛି ଅନ୍ୟ ଗତି ନଥିବାରୁ, ଦ୍ରୁତ ଗତି, ଦୁର୍ଗତି। ଠିକ୍ ଅର୍ଥ ହେଲା ଅନ୍ୟ ଗତି ନଥିବାରୁ। ବାକ୍ୟଟି ତିଆରି କରିବା: ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦୁଆର ମୁହଁରୁ ଫେରିଗଲେ। ଅର୍ଥାତ୍ ଆମେ ବି କହିଥିଲେ, ଅଗତ୍ୟା ଚୋର ନିଜକୁ ରକ୍ଷା କରିବା ପାଇଁ ଛାତରୁ ଡେଇଁ ପଡ଼ିଲା। ତାପରେ ପଦଟି ହେଲା ଉଦ୍ଧତ। ତେବେ ତାର ଅର୍ଥ ଦେଇଛି ଜଟିଳ, ଅବିନୀତ, ଅସହାୟ। ଠିକ୍ ଅର୍ଥ ହେଲା ଅବିନୀତ। ବାକ୍ୟ: ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି, ଉଦ୍ଧତ ଲୋକମାନେ ବି ଦଣ୍ଡ ପାଆନ୍ତି। ତା ପରବର୍ତ୍ତୀ ପଦ ହେଲା ପରିଧେୟ। ପରିଧେୟର ଅର୍ଥ ଦେଇଛି ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ଠିକ୍ ଅର୍ଥ ହେଲା ପିନ୍ଧା ଯାଇଥିବା। ବାକ୍ୟ: ରାଜାଙ୍କ ପରିଧେୟ ସୁନ୍ଦର ଦେଖା ଯାଉଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟ, ମନୁଷ୍ୟ ବିଶେଷରୁ ବିଶେଷତ୍ୱ, ସେହିପରି ମନୁଷ୍ୟରୁ ମନୁଷ୍ୟତ୍ୱ। ଘନ, ଘନତ୍ୱ। ବ୍ୟକ୍ତିରୁ ଆସିଛି ବ୍ୟକ୍ତିତ୍ୱ, ସେହିପରି ଗୁରୁରୁ ଆସିଛି ଗୁରୁତ୍ୱ, ପଶୁରୁ ପଶୁତ୍ୱ ଏବଂ ଦେବ ପଦରୁ ଆସିଛି ଦେବତ୍ୱ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ପଞ୍ଚମର ଅନ୍ୟାନ୍ୟ ପାଠ ପଢ଼ିବା। ସେତେବେଳେ ଯାଏ ବିଦାୟ, ଧନ୍ୟବାଦ।